କୋଭିଡ୍ ପରିଚାଳନା ପ୍ରସଙ୍ଗକୁ ନେଇ କମ୍ପିଲା ବିଧାନସଭା ଶାସକ ବିରୋଧୀ ହେଲେ ମୁହାଁମୁହିଁ ସରକାରଙ୍କ କୋଭିଡ୍ ପରିଚାଳନା ଅନିୟମିତତା ପ୍ରସଙ୍ଗରେ ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ ମାସ୍କ ଓ ପିପି କିଟ୍ କିଣା ଦୁର୍ନୀତି କଥା ଉଠାଇ ସରକାରଙ୍କୁ ଘେରିଥିଲେ ସରକାରଙ୍କ କୋଭିଡ୍ ପରିଚାଳନା କେବଳ କାଗଜ କଲମରେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ବୋଲି ଅଭିଯୋଗ ଆଣି ଗୃହରେ ବର୍ଷିଥିଲେ ବିରୋଧୀ ସେପଟେ ଜବାବରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ରହିଛି କୋଭିଡ୍ ପରିଚାଳନାରେ ଯଦି ସରକାର ବିଫଳ ତେବେ ରୋଗୀ ସୁସ୍ଥ କିପରି ହେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କୋଭିଡ୍ ପରିଚାଳନା ପ୍ରସଙ୍ଗରେ କମ୍ପିଲା ବିଧାନସଭା ମୁହାଁମୁହିଁ ହେଲେ ବିରୋଧୀ ଓ ଶାସକ ମୁଲତବୀ ଆଲୋଚନାରେ କୋଭିଡ୍ ପରିଚାଳନା ତ୍ରୁଟିର ହିସାବ ଦେଇ ସରକାରଙ୍କ ବିଫଳତାକୁ ବଖାଣିଥିଲେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ସେପଟେ ସରକାରୀ ଦଳ ସଦସ୍ୟ ବି ରାଜ୍ୟ ସରକାରଙ୍କ ସଫଳତାର ଉଦାହରଣ ଦେଇ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଥିଲେ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ କୋଭିଡ୍ ପରିଚାଳନା ପ୍ରସଙ୍ଗକୁ ନେଇ ଏମିତି କିଛି ଥିଲା ବିଧାନସଭାର ଦୃଶ୍ୟ ରାଜ୍ୟରେ କୋଭିଡ୍ ପରିଚାଳନା ବ୍ୟବସ୍ଥାକୁ ନେଇ ଆଙ୍ଗୁଠି ଉଠାଇଥିଲେ କଂଗ୍ରେସ ସଦସ୍ୟ ସରକାରଙ୍କ ଟଙ୍କା ପାଣିରେ ପଡ଼ୁଛି ହେଲେ ଚିକିତ୍ସା ମିଳୁନାହିଁ ସରକାର ଭିତ୍ତିଭୂମି ସଜାଡ଼ି ପାରିଲେ ନାହିଁ କେବଳ କୋଭିଡ୍ ରୋଗୀ ନୁହନ୍ତି ଅଣ କୋଭିଡ୍ ରୋଗୀ ବି ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ଆଣିଥିଲେ ବିଜେପି ବିଧାୟକ ସେପଟେ କରୋନା ପରିଚାଳନାରେ ଓଡ଼ିଶା ରୋଲ୍ ମଡେଲ ହୋଇଛି ବୋଲି ବିଜେଡି କହିଛି ରାଜ୍ୟ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପୁରାପୁରି ବିଫଲ ଏବଂ କେଉଁଭଳି ଭାବରେ ଲୋକ ମରୁଛନ୍ତି କୋଭିଡ୍-19 ବା କରୋନାରେ ଏବଂ ଯେତେ ସଂଖ୍ୟା ପଜିଟିଭ୍ ହେଉଛି ସରକାର ଲୁଚାଉଛନ୍ତି ବୋଲି ଆଜି ମୁଁ ମାନ୍ୟବର ବାଚସ୍ପତିଙ୍କୁ ଧ୍ୟାନ ଆକର୍ଷଣ କରିଥିଲି ଜିରୋ ଓଭରରେ ଯେଉଁମାନେ ପ୍ରିଭିଲେଜ୍ କ୍ଲାସ୍ର ଲୋକ MLA ଯଦି ତାହେଲେ ଝୋପଡ଼ପଟ୍ଟିରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର କେତେ ପରସେଣ୍ଟେଜ୍ ହୋଇଥିବ ଏମାନେ ଡୋର୍ ଟୁ ଡୋର୍ କରୋନା ଟେଷ୍ଟ କରୁଛନ୍ତି କିଛି କରୁନାହାନ୍ତି ତ କ'ଣ ଭୟଙ୍କର ପରିସ୍ଥିତି ହୋଇଥିବ ଆପଣ ଅନୁମାନ କରନ୍ତୁ ବୋଧହୁଏ ଯେଉଁଟା ପୃଥିବୀରେ ଆମେରିକା 1 ନମ୍ବର ଅଛି ଯଦି ଆଜି ଯଦି ସତ୍ୟ ଅସତ୍ୟ ଯଦି ଦେଖାଯାଏ ତ ଓଡ଼ିଶା 1 ନମ୍ବରରେ ଆସେ ଆଉ ଟିକେ ପ୍ରଶଂସନ ଏଇଥିପାଇଁ ହୋଇଯାଉଛି ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଘାଉ ସେ କଥା କହିକି ଆସିଲି କି ଆଜ୍ଞା ଗତ ବର୍ଷ 4 ମାସ ଭିତରେ 1 ବର୍ଷ 4 ମାସ ଭିତରେ ଫାନି ତାପରେ ବୁଲବୁଲ ତାପରେ କୋଭିଡ୍ ତାପରେ ଆମ୍ପାନ ତାପରେ 11 ମସିହାଠୁ ଅଧିକା ବଡ଼ ବନ୍ୟା ଏଭଳି ନ୍ୟାଚୁରାଲ ଡିଜାଷ୍ଟର ଭିତରେ ଓଡ଼ିଶା ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁଭଳି ଭାବରେ ୟାକୁ ହ୍ୟାଣ୍ଡେଲ କରୁଛି ଡିଜାଷ୍ଟରକୁ ଗୋଟେ ପରେ ଗୋଟେ ଡିଜାଷ୍ଟରକୁ ହ୍ୟାଣ୍ଡେଲ କରୁଛି ନିଶ୍ଚିନ୍ତ ଭାବରେ ଏଟା ପ୍ରଶଂସନୀୟ ମୁଲତବୀ ଆଲୋଚନାରେ ବିରୋଧୀ ସରକାରଙ୍କ ଉପରେ ଯେଉଁ ଆରୋପ ଆଣିଥିଲେ ତାର ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାର କୋଭିଡ୍ ପରିଚାଳନା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଗୋଟି ଗୋଟି କରି ତଥ୍ୟ ଦେଇଥିଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ସାରା ଦେଶରେ ମୃତ୍ୟୁହାର 1.60 ଥିବାବେଳେ ଓଡ଼ିଶାରେ ଏହା 0.38% ରହିଛି ଏଥିସହିତ ସଂକ୍ରମଣ ହାର ବି ରାଜ୍ୟରେ କମ୍ ରହିଛି ସୁସ୍ଥ ହାରରେ ରାଜ୍ୟ ଅନ୍ୟ ରାଜ୍ୟଠାରୁ ଆଗରେ ରହିଛି ଯଦି ସରକାର କୋଭିଡ୍ ପରିଚାଳନାରେ ବିଫଳ ତେବେ ରୋଗୀ ସୁସ୍ଥ କିପରି ହେଉଛନ୍ତି ବୋଲି ବିରୋଧୀଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଏହାସହ କୋଭିଡ୍ କିଟ୍ କ୍ରୟ ଦୁର୍ନୀତି ଅଭିଯୋଗର ତଦନ୍ତ ବିଚାରାଧୀନ ରହିଛି ଏବଂ ତଦନ୍ତ ଚାଲିଛି ଯିଏ ଦୋଷୀ ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି ବିରୋଧୀ ଦଳ କହିବେ କିନ୍ତୁ ଡାଟା ଯାହା କହୁଛି ଆପଣ ଡାଟାକୁ ଦେଖନ୍ତି ମୃତ୍ୟୁହାର କେତେ କମ୍ ରହୁଛି ଆପଣ ରିକଭରି ରେଟ୍ କେତେ ଆପଣ ସେଇଥିରୁ ଜାଣିବେ କୌଣସି ଅବ୍ୟବସ୍ଥା ନାହିଁ ଯାହା ଯାହା ମାନ୍ୟବର ବିଧାୟକମାନେ ଉପଦେଶ ଦେଇଛନ୍ତି ତାକୁ ସରକାର ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବେ କୋଭିଡ୍ କଟକଣାରେ ଚାଲିଥିବା ବିଧାନସଭା ମୌସୁମୀ ଅଧିବେଶନରେ ଦ୍ୱିତୀୟ ଦିନ ଆରମ୍ଭରୁ ପ୍ରଶ୍ନକାଳକୁ ବାତିଲ କରାଯାଇଥିଲା ଶୂନ୍ୟକାଳ ପରି ବିଧାୟକମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ କହିବାକୁ ଅନୁମତି ଦେଇଥିଲେ ବାଚସ୍ପତି ପରେ ସିଧା ମୁଲତବୀ ପ୍ରସ୍ତାବ ଆଲୋଚନାକୁ ଆସିଥିଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ପତିତ ପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ News 7 ବିରୋଧୀଙ୍କ ପ୍ରତିବାଦ ସତ୍ତ୍ୱେ ବିଧାନସଭାରେ ପାରିତ ହେଲା ସଂକ୍ରାମକ ରୋଗ ସଂଶୋଧନ ବିଲ୍ 2020 ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ବିଲ୍କୁ ଆଗତ କରିଥିଲେ ବିଲ୍ରେ ସଂକ୍ରାମକ ରୋଗ ନିୟମ ଭାଙ୍ଗିଲେ 2 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଜେଲ୍ ଓ ଜରିମାନା ବ୍ୟବସ୍ଥା ରହିଛି ତେବେ ପରେ ବିଲ୍ ଆଲୋଚନାରେ ଭାଗ ନେଇ ବିରୋଧୀ ପ୍ରତିବାଦ କରି କହିଥିଲେ ଏଭଳି ଆଇନ ଆସିଲେ ବିରୋଧୀଙ୍କୁ ଜାଣିଶୁଣି ସରକାର ଅଡୁଆରେ ପକାଇବେ ଯାହାକୁ ଚାହିଁବେ ତାକୁ ଆଇନ ଅନୁସାରେ ଜେଲ୍ ଦଣ୍ଡ ଦେଇପାରିବେ ସେପଟେ ବିଜେପି କହିଛି ଏହା କରି ସରକାର ବିରୋଧୀଙ୍କ କଣ୍ଠରୋଧ କରିବାକୁ ଚାହୁଁଛନ୍ତି ଏହା ସତ୍ତ୍ୱେ ଏହି ବିଲ୍ ବିଧାନସଭାରେ ପାରିତ ହୋଇଛି